ସମୟ କେତେବେଳେ କାହାକେ କେନ୍ ପରିସ୍ଥିତିକେ ଠେଲଦେବା କିଏ କହିପାରବା। ନିୟତିର ନିୟମ ଆଗେ ମନୁଷ୍ୟ ଏତେ ଲାଚାର ହେଇଯାଏସି ଯାହାନେ ସେ ଦୁଃଖ ପିସି ସେ ହିଁ ଜାନ୍ସି। ଏନ୍ତା ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଭଲିଆପଦର ଗାଁରେ। ଦେଖୁନି ରିପୋର୍ଟ। ଦଶ ବାଇ ଦଶର ଗୋଟେ କୋଠା ଭିତରେ ପଡ଼ିଛି ଖଟ। ଖଟ ଉପରେ ମହିଳା ଜଣେ। ଘର ଭିତରର ଯିଏ ଅନ୍ଧୁ ଜଲା ସରସର ଘର ଭଣ୍ଡା କଲେ ନାଇଁ ହେଇପାରବାର ଯେ ଆଣ୍ଠେ ଧୋଇ କେତେବେଳେ କେନ୍ତା ରନ୍ଧାବଢ଼ା ହେସି କାଇଁ ସେ ଚୁଲି ମୁଡ଼େ ବୋଇଛି ଗେଲ୍ଠି ଗଷ୍ଠୀ। ଖଟ ଉପରେ ବସି ଥନ୍ଥନେଇ କରି ନିଜର ଦୁଃଖର କଥାନି ଗୁହାରୁଛନ୍ ଜଣେ ନା ତାଙ୍କର ନାରାୟଣ ପଣ୍ଡା। ଇସବୁ ଚିତ୍ର ଚରିତ୍ରକେ ଦେଖିଲେ ଲାଗ୍ସି କେଡ଼େ ଦୁଃଖେ କଷ୍ଟେ ଜୀବନ ଗୁଆଉଥିବେ ଇ ଦୁଇ ପ୍ରାଣୀ। ଇମାନେ ହେଉଛନ୍ ସୋନପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଭାଲିଆପଦର ଗାଁ ନାରାୟଣ ପଣ୍ଡା ଆର୍ ତାଙ୍କର ସିଆନି କୁନି ପଣ୍ଡା। ଖଟେ ପଡ଼ିକରି ସରକାରୀ ସାହାଜକେ ଯୁଗି ଯୁଗି ଯୁଗ ବିତିଗଲା ନାଇଁ ତାଙ୍କର ଦିନ ହେଲେ ଅମଲା ଅଫିସରକର ଇଆଡ଼େ ନିଘା ନାଇଁ। ଆମେ କଥା କହି ନାଇଁ ପାର୍ବା ଆର୍ ଇଛେନ୍ ଆମର କେହି ନାଇଁ ପୁଅଜ କେହି ନାଇଁ ଆର୍ ସେ ଅମୁ ଗୋଟେ ରାନ୍ଧୁଛ ମୁଖଠୁ ଉଠି ପାର୍ବା ନାଇଁ ପଇସା ନାଇଁ ହେଲେ ଯିବୁ ଗାଁ ଭୁବନେଶ୍ୱର ଅସୁବିଧାରେ ଚଳୁଛୁ ସେ ନାଇଁ ପାର୍ବ ମୁଁ ନାଇଁ ପାର୍ବା। ଇ ଦମ୍ପତିକର ପୁଅ ଝି କିଏ ବି ନାଇଁ। ନାରାୟଣ ଆଗରୁ ଟ୍ରକ୍ ଚଲେଇକିନା ଯେନ୍ ଟଙ୍କା ଦୂରେ ଆଣୁଥିଲେ ସେନ ପରିବାର ଚଲୁଥିଲା ହେଲେ ତାଙ୍କୁ ଯେବେନୁ ପାରାଲିସିସ୍ ଆଟାକ ହେଲା ଆରୁ ଭଲସେ ଚାଲି ବୁଲି ବି ନାଇଁ ପାର୍ବାର। ସେନ୍ତା ଚାର ବର୍ଷର ଆଗୁ ସ୍ତ୍ରୀ କୁନି ବ୍ରେଷ୍ଟ କ୍ୟାନ୍ସର ରୋଗେ ପଡ଼ବାନୁ ନାରାୟଣ ଯେତ୍କି ପାରିଲେ ଚିକିତ୍ସା କରାଲେ ହେଲେ ଅପରେସନ୍ ଲାଗି ଟଙ୍କା ନାଇଁ ଥିବା ଲାଗି ଘରେ ପଡ଼ିଛନ୍ କୁନି। ହାତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଅଛି ହେଲେ ଡାକ୍ତରଖାନା ଯିବାର ତକ୍ ବି ତାଙ୍କର ପାଖେ ଟଙ୍କା ନାଇଁନ। ସିଆଡ଼ି ବାବଦନେ ପଚରାବାନୁ ସରକାରଙ୍କର ଯାହା ସୁବିଧା ଅଛି ସବୁ ଯୋଗାଇ ଦିଆଯିବା ବୋଲି କହିଛନ୍ ଜିଲ୍ଲାପାଳ। ମୁଁ ଆଗ ଗାଡ଼ି ଚଲାଉଥିଲି 2018ରୁ ମୁଁ ପଙ୍ଗୁ ହେଇଗଲି ଗୋଡ଼ ନାଇଁ ଚଲା ବାତ ହେଲା ଆର୍ ପଇସାପତ୍ର କମାଇ ନାଇଁ ପାରିଲି ଗରିବ ଲୋକ ଟଙ୍କା 1500 ଖୋଜିକିରି ବୁର୍ଲା ନେଲି ବୁର୍ଲାରୁ ପଇସାପତ୍ର ଲାଭା ବୋଇଲେ ଭାଗି ଆଇଲି କାର୍ଡ଼ଟେ ଥିଲା ଆଘର କାର୍ଡ଼ଟେ ସେ କାର୍ଡ଼ଟା ନାଇଁ ଚଲଲା। ବୁର୍ଲା ଯାଇଥିଲେ ବୁର୍ଲାରେ ଡକ୍ଟରମାନେ କାଣା ପଇସା ମାଗିଲେ ବୋଲିକି ଟ୍ରିଟମେଣ୍ଟ ବି ନାଇଁ କର୍ବାର ଦୀର୍ଘ 4 ବର୍ଷ ହେଲାନ ସେ ଏବେ ବିଲକୁଲ ଖଟୁ ଉଠି ବି ନାଇଁ ପାର୍ବାର ଆର୍ ଯଦି ସରକାରଙ୍କର ତରଫରୁ କିଛି ସହାୟତା ମିଳିଲା ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ କିଛି ଯଦି ତାଙ୍କୁ ସହାୟତା ମିଳିଲା ସେ କିଛି କରିପାରତେ ହେଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ତାଙ୍କର ଅଛି ତାହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେକୌଣସି ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ସେ ତୁରନ୍ତ ଚିକିତ୍ସା କରିପାରିବେ ଏବଂ ତାଙ୍କର ସେ ହସ୍ପିଟାଲକୁ ଯିବା ପାଇଁ ଯାହା ଆର୍ଥିକ ଦରକାର ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ CMRFରୁ ଆମେ ଦେଇପାରିବୁ। ପ୍ରଶାସନ ଜଲ୍ଦି ପରିବାର ଉପରେ ନଜର ପକାବା ବୋଲି ଏ ଗୋଟେ ପରିବାର ପଚିଯିବା। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।